ଜୟ ଜଗନ୍ନାଥ। ବର୍ତ୍ତମାନ ଚ୍ୟାନେଲରେ ସହଜ ଉପାୟରେ ତନ୍ତ୍ର ସାଧନା ଭିଡ଼ିଓ ଗୋଟେ ମନ୍ତ୍ର ପାଇଁ ଦିଆହେଉଅଛି। ସେ ମନ୍ତ୍ରକୁ ଯଦି ଆପଣ ସିଦ୍ଧି କରିବାକୁ ହେଲେ ଏକେଷ୍ଟା ଗୋଟେ ରୁମ୍ ଦରକାର। ତାପରେ ଲାଲ ବସ୍ତ୍ର, ଲାଲ ଆସନ, ଧୂପ, ଦୀପ, ନୈବେଦ୍ୟ, ଗୁଆ ଘିଅ ବ୍ୟବହାର କରିବେ। କାହିଁକିନା ଏଇଟା ମୁଁ ଦେଉଛି ବୈଦିକ ନୀତିରେ, ତାମସିକ କ୍ରିୟାରେ ମୁଁ ଦେଉନି। ତାମସିକରେ ହେଲେ ଗୋଟେ ଦିନରେ ହେବ, ଆଉ ବୈଦିକରେ ଯଦି ଆପଣ କରିବେ 7 ଦିନ ମଧ୍ୟରେ କିମ୍ବା 21 ଦିନ ମଧ୍ୟରେ ଏ ମନ୍ତ୍ର ସିଦ୍ଧି ହେଇଯିବ। ମନରେ ଭୟ ରଖିବେ ନାହିଁ। ଯଦି ଭୟ ରଖନ୍ତି, ତାହେଲେ ମନ୍ତ୍ର ସାଧନା କରିବେ ନାହିଁ। ଏଥିରେ ବଳି ଭଳି କିଛି ଦିଆହେବ ନାହିଁ। ଆପଣମାନେ ସହଜ ଉପାୟରେ ମନ୍ତ୍ର ବି ସହଜ ଉପାୟ ଦିଆଯିବ। କିନ୍ତୁ ପ୍ରଥମେ ଆପଣ ଶନିବାର ଦିନ କିମ୍ବା ସଂକ୍ରାନ୍ତିରେ କିମ୍ବା ଅମାବାସ୍ୟାରେ, ଏତିକି ମଧ୍ୟରେ ଯଦି ଆପଣ ଷ୍ଟାର୍ଟ କରିବେ ପ୍ରଥମରୁ, ମନ୍ତ୍ରଟି ସହଜରେ ସିଦ୍ଧି ହେବ। ମନ୍ତ୍ର ଟାଇମ୍ ହେଉଅଛି, ବ୍ରହ୍ମ ମୁହୂର୍ତ୍ତରେ ଉଠିବ, ଗାଧୁଆ ପାଧୁଆ ସାରି ମନ୍ତ୍ରକୁ 108 ଥର ଜପ କରିବ। ରୁଦ୍ରାକ୍ଷ ମାଳଟା ଆଣିବେ, 108 ଦାନା ଥିବ। 108 108 କରି ସାତ ଥର ଜପ କରିବେ। ସାତ ଥର ଜପ କଲା ମାନେ ଆପଣମାନେ ମନ୍ତ୍ରଟି ସିଦ୍ଧି ହେବ 7 ଦିନ ମଧ୍ୟରେ କିମ୍ବା 21 ଦିନ ମଧ୍ୟରେ। ଏଇ ଦୁଇଟାରୁ ଯେଉଁଟା ମଧ୍ୟରେ ହେଇପାରିବ। କିନ୍ତୁ ଯଦି ଆପଣ କଷ୍ଟ କରିକି 7 ଦିନ ମଧ୍ୟରେ ଜପ ସାରିବେ, ମାନେ ଠିକ୍ ନିଷ୍ଠାରେ ରହିକି, ତାହେଲେ ଦେବୀଙ୍କ ଦର୍ଶନଟି ମିଳିବ। ଆଉ ଯଦି ସେଥିରେ କିଛି ଭୁଲ ହେଲା, ସ୍ୱପ୍ନ ମଧ୍ୟରେ ଦେବୀ ଆପଣମାନଙ୍କୁ ଜଣେଇ ଦେବେ। ଜଣେଇଲେ 21 ଦିନ କରିବାକୁ ପଡ଼ିବ। ସେଥିପାଇଁ ମନ୍ତ୍ରଟି ଶୋ ହେଉଅଛି ସ୍କ୍ରିନରେ, ସେହି ମନ୍ତ୍ରକୁ ଆପଣ ଜପ କରିବେ। ଅରୁଆ ଅନ୍ନ ଆପଣ ଖାଇବେ, ଏକେଷ୍ଟା ରହିବେ। ସେଦିନ ଆମିଷ ଭକ୍ଷଣ କରିବେ ନାହିଁ। ଆଉ ପଞ୍ଚାମୃତ ଦେବେ, ପଞ୍ଚାମୃତ, ଆଉ ସେଥିରେ କିଛି ନାହିଁ। ଲାଲ ଗୋଟେ କପଡ଼ା ଆଣିବେ, ତା ଉପରେ ସାତଟା ମନ୍ଦାର ଫୁଲ ଦେବେ, ଗଙ୍ଗା ଜଳରେ ଟିକେ ଛିଞ୍ଚି ଦେବେ। ଘରଟା ଧୁଆ ଧୁଇ କରିଦେଇଥିବେ। ସେ କପଡ଼ା, ଲାଲ କପଡ଼ା ଉପରେ ମନ୍ଦାର ଫୁଲ ସାତ ଦେବେ। ଦୁର୍ଗା ଦେବୀଙ୍କର ଗୋଟେ ଫଟୋ ରଖିବେ। ଦୁର୍ଗା ଦେବୀଙ୍କର ଗୋଟେ ଫଟୋ ରଖି ଫୁଲ, ରକ୍ତ ଚନ୍ଦନ ଆଉ ସିନ୍ଦୁର ଏସବୁ ଆପଣ ଦେଇପାରିବେ। କିନ୍ତୁ ମନ୍ତ୍ର ଜପଟି କେତେବେଳେ ହେଲେ ଭୁଲ କରିବେ ନାହିଁ। ଏଇ ମନ୍ତ୍ରଟି ହେଉଛି ସହଜ ଉପାୟର ସାଧନା। ଯେତେ ଭୟଙ୍କର ଯାହା ଶବ୍ଦ ଆସୁ, ଯାହା ଆସୁ ରୁମ୍ ମଧ୍ୟରେ, କିନ୍ତୁ ଆପଣ ଡରିବେ ନାହିଁ। ଏଇ ସହଜ ଉପାୟଟା ଆପଣମାନେ ସହଜରେ ଶିଖିପାରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।